ତ ଆଜି ଆମେ ଚାଲିଲୁ ବାଲଡ଼ିଆ ଡ୍ୟାମ୍, ଯାହାକି ଆମ ବାରିପଦାରେ ଅଛି। ଆପଣମାନେ ଜାଣିଥିବେ କି ନାହିଁ, ବହୁତ ବର୍ଷ ହେଲାଣି ଇଏ ଆମର ବାଲଡ଼ିଆ ଡ୍ୟାମ୍ ଏକ ବାରିପଦା ଲୋକମାନଙ୍କର ଫୁଲ୍ ଫେଭରାଇଟ୍ ଜାଗା, ଯାହାକି ସବୁ ସମୟରେ ଲୋକମାନେ ଏଠିକୁ ଯାଇକିନା ଫୁଲ୍ କିଛିଟା ଏନ୍ଜୟ କରନ୍ତି। ତା ସକାଳୁଆ ସମୟ ହେଉ କି ଇଭିନିଂ ସମୟ ହେଉ, ଇଭିନିଂ ମାନେ ସନ୍ରାଇଜ୍ ସମୟଟାରେ କି ସନ୍ସେଟ୍ ସମୟଟାରେ, ଏଇଭଳିଆ ସମୟରେ ଯାଇକି ବହୁତ ଏନ୍ଜୟ କରନ୍ତି। ତ ଆମେ ଆସିକି ପହଞ୍ଚି ଯାଇଛୁ ଦେଖିପାରୁଥିବେ ବାଲଡ଼ିଆ ଡ୍ୟାମ୍, ଯାହାକି ଆମ ବାରିପଦାରେ ଅଛି। ତ ଆଜି ହେଉଛି ପିକନିକ୍ ପାଇଁ ବାର ବି ଅଛି, ତ ବହୁତ ସାରା ଗାଡ଼ିର ଗହଳି ରହିଛି, ଲୋକମାନେ ଫିଷ୍ଟି କରୁଛନ୍ତି, କିଏ ବୁଲିବାକୁ ଆସିଛନ୍ତି, ଆଉ କିଏ କିଛି ରିଲ୍ସ ବନାଇବା ପାଇଁ କି ଫଟୋ ସୁଟ୍ କରିବାର। ତ ଏଇଭଳିଆ କିଛି ଦେଖିପାରୁଥିବେ ଚାରିଆଡ଼େ, କେମିତି ପାହାଡ଼ର ଜଙ୍ଗଲର ଫୁଲ୍ ନେଚର୍ର ଭ୍ୟୁ କାହାକୁ କେମିତି ଭଲ ଲାଗେ। ତ ମୋତେ ଏଇ ନେଚର୍ ଭ୍ୟୁ ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ ଡେରି ନ କରିକି ଆମେ ଯିବା ପାଣି ପାଖକୁ। ତ ଏଇଠି ଦେଖିପାରୁଥିବେ ଡ୍ୟାମ୍ରେ ବର୍ତ୍ତମାନ ଏତେଟା ପାଉଚର ଫ୍ଲୋ ହେଉନି ପାଣି, ମାନେ ଉପର ଆଡ଼େ ଫାଙ୍କା ଅଛି ଆଉ ତଳ ଏଇ ପାଉଚରେ ପାଣି ଫ୍ଲୋ ହେଉଛି। ତ ଦୁରିଆରୁ କିଛି ଭ୍ୟୁଟା ଏଇଭଳିଆ, ଏଇଠି ବହୁତ ସାରା ଜାଗା ରହିଛି ଫିଷ୍ଟି କରିବା ପାଇଁ। ତା ସହିତ ଆଉ ଗୋଟେ ପାହାଡ଼ ଉପରେ ମଧ୍ୟ ବହୁତ ସାରା ଜାଗା ରହିଛି, ସେଠି ବି ଫିଷ୍ଟି କରିପାରିବେ। ଆଉ ପାଖରେ କିଛି ଦୋକାନ ମଧ୍ୟ ବସିଛି। ଆଉ ଏଇପଟେ ହେଉଛି ଦେଖିପାରୁଥିବେ ପଛ ଆଡ଼କୁ ତା'ର ଏତେ ପାଣି ନାହିଁନି, ଏଇ ସମୟରେ ପାଣି ବି ରହିବା କଥା, ତ ବିଶେଷ ଏଇନା ପାଣି ନାହିଁ ଦେଖିପାରୁଥିବେ। ଖାସ କରିକି ଏଠି ବର୍ଷା ଦିନ ସମୟରେ ବହୁତ ସାରା ପାଣି ଫ୍ଲୋ ହୋଇଥାଏ, ଯାହାକି ବାଲଡ଼ିଆ ଡ୍ୟାମ୍ ବାରିପଦା ମୟୂରଭଞ୍ଜ। ଏହା ମୟୂରଭଞ୍ଜ ଜିଲ୍ଲାର ସାମାକୁଣ୍ଡା ବ୍ଲକ ଅନ୍ତର୍ଗତ ବାଲଡ଼ିଆ ଡ୍ୟାମ୍ ଏକ ପ୍ରିୟ ପର୍ଯ୍ୟଟନ ସ୍ଥଳୀ, ଯାହାକି ଆମ ବାରିପଦା ଲୋକମାନଙ୍କର। ଏହାର ଚମତ୍କାର ସୌନ୍ଦର୍ଯ୍ୟ ଏତେ ଆକର୍ଷଣ ଯେ ଖାଲି ଶୀତ ଦିନରେ ନୁହେଁ, ବର୍ଷା ଦିନରେ ମଧ୍ୟ କି ଖରାଦିନରେ ମଧ୍ୟ ସବୁବେଳେ ଏଠିକୁ ଲୋକ ବହୁତ ସାରା ଆସିଥାନ୍ତି। ଏହା ବାରିପଦା ସହର ଠାରୁ ମାତ୍ର 17 କିଲୋମିଟର ଦୂରିଆରେ ଅବସ୍ଥିତ। ବାଲଡ଼ିଆ ଡ୍ୟାମ୍ ମୁଖ୍ୟ ଆକର୍ଷଣ ହେଉଛି ଡ୍ୟାମ୍ର ଉପରୁ ଯେଉଁ ପାଣି ପ୍ରଭାବିତ ହେଉଛି, ଆଉ ତା ସହିତ ଡ୍ୟାମ୍ର ଯେଉଁ ପାହାଚଗାରେ ମଧ୍ୟ ପାଣି ପ୍ରବାହିତ ହୁଏ, ତା ଲୋକମାନଙ୍କୁ ବହୁତ ଆକର୍ଷଣ କରେ, ଯାହାକି ପ୍ରକୃତିର ପ୍ରେମୀମାନେ ଜଳ ପ୍ରବାହିତର ସହିତ ନିଜର ଆକର୍ଷଣର ମାନେ ଜଳର ଆକର୍ଷଣକୁ ନିଜର ସେଲ୍ଫି ଆକାରରେ କ୍ଲିକ୍ କରିଥାନ୍ତି, ପିକନିକ୍ କରନ୍ତି ଏବଂ ବହୁତ ସାରା ମଜାମସ୍ତି ମଧ୍ୟ କରିଥାନ୍ତି। ତ ଦେଖିପାରୁଥିବା ପାଣି କେଉଁଭଳି ଆକାରରେ ପାଣି ବି ଫ୍ଲୋ ହେଉଛି, ବହୁତ ସୁନ୍ଦର ଆକାରରେ। ତ ଲୋକମାନେ ପୁରା ଉପରକୁ ମଧ୍ୟ ଉଠୁଛନ୍ତି, ଯାହାକି ଏବେ ଦେଖୁଛନ୍ତି ସେଇଟା ବର୍ଷା ଦିନ ସମୟରେ ବହୁତ ସଂଖ୍ୟାର ମାନେ ବହୁତ ସଂଖ୍ୟା ତ ନୁହେଁ, ଫୁଲ୍ ଚାରିଆଡ଼େ ପାଣିର କଭର୍ ହେଇଯାଇଥାଏ, ମାନେ ସବୁଆଡ଼ୁ ପାଣି ଫ୍ଲୋ ହେଉଥାଏ। ତ ଦେଖିବାକୁ ବହୁତ ସୁନ୍ଦର ଲାଗେ ବର୍ଷା ଦିନରେ, ଖାସ କରିକି ଜାଗାଟା ଦେଖିବାକୁ ଫୁଲ୍ ଆଟ୍ରାକ୍ଟିଭ୍ ଥାଏ। ଦେଖିପାରୁଥିବେ ଲୋକମାନେ ସମସ୍ତେ ଏନ୍ଜୟ କରିବାରେ ନିଜ ନିଜର ବ୍ୟସ୍ତ ଅଛନ୍ତି, କିଏ ସାଙ୍ଗସାଥି ସହିତ ଆସିଛି ତ କିଏ ଫ୍ୟାମିଲି ସହିତ ଆସିଛି, ତ ଫୁଲ୍ ସମସ୍ତେ ଏନ୍ଜୟରେ ବିତିଛନ୍ତି।